ପାଇଁ ସିରିଏଲ ଦେଖିବାକୁ ପାଇବେ। ଆଜି ରାମ ଜେଜେମାଙ୍କୁ କହିବେ, ଏ ରୁହି ମୋ ଜୀବନକୁ ବର୍ବାଦ କରିଦେଇଛି। ହଁ ଦର୍ଶକ ବନ୍ଧୁ, ରାମ ବର୍ଷାରେ ଛିଡା ହେଇ ବେହୋସ ହେଇଥିବେ। ତାପରେ ରାମ ସ୍ୱପ୍ନରେ ଦେଖିବେ ଚିକି ପାଖରେ ତାଙ୍କ ସେବା କରୁଛନ୍ତି। ଆଉ ଠିକ ସେତିକି ବେଳେ ଜେଜେମା ଆସି କହିବେ, ରାମ, ପ୍ରଥମେ ତ ସେ ଚିକି ତ ପିଛା ଛାଡୁନଥିଲା, ଆଉ ଏବେ ତା ସ୍ମୃତି ତ ପିଛା ଛାଡୁନି। ପୁଣି ଯେତେବେଳେ ରାମ ରୋହିକୁ ତାଙ୍କ ପାଖରେ ଦେଖିବେ, ହଠାତ୍ ଛିଡା ହୋଇ ପଡିବେ। ତାପରେ ଜେଜେମା କହିବେ, ରାମ, ସିଆ ତୋ ପାଇଁ ଏତେ ସବୁ କରୁଛି ଆଉ ତୁ? ଏହାପରେ ରାମ କହିବେ, ଚିକି ବ୍ୟତୀତ ସେ ସେବା କରିବା ଆଉ କାହାର ବି ଦରକାର ନାହିଁ ନା, ଆଉ ସେ ହକ ମୁଁ ଆଉ କାହାକୁ ଦେଇଛି। ତାପରେ ରତନ କହିବେ, ରାମ, କାହିଁକି ତୁ ଆମ ଶାନ୍ତ ଝିଅ ସିଆ ଉପରେ ରାଗୁଛୁ? ପୁଣି ରାମ ରାଗିକି କହିବେ, ଦାଦା, ଏ ଗୋଟେ ମଣିଷ ମୋ ଲାଇଫକୁ ବର୍ବାଦ କରିଦେଇଛି। ପୁଣି ଜେଜେମା କହିବେ, ମୋ ନିଷ୍ପତ୍ତି ଏଇଟା ଯେ ତୁ ଚିକିକୁ ଡିଭୋର୍ସ ଦେଇଦେ ଆଉ ସିଆକୁ ବାହାଘର ହେଇଯା। ତାପରେ ରାମ ରାଗିକି କହିବେ, ନା, ମୁଁ ମୋ ସ୍ତ୍ରୀଙ୍କ ବିଷୟରେ କିଛି ଶୁଣିବି ନା, ତାଙ୍କୁ ଡିଭୋର୍ସ ଦେବି ନା, ଏଇଟାକୁ କେବେ ବାହାଘର ହେବି। ଆଉ ସେପଟେ ଚିକି ବିପଦରେ ପଡିଛନ୍ତି। ତ ଦର୍ଶକ ବନ୍ଧୁ, ଆପଣ ମାନଙ୍କୁ ଲାଗୁଛି ଏବେ ଦିନେ କାଳେ କି ନାହିଁ, ଆସିକି କହିବ ମନ୍ଦିର ଇଏ ସିଏ ସବୁ ଭାଷା ପ୍ରୟୋଗ କରିବ। ମା, କ'ଣ ଭାବୁଛ ବେ? ମନ୍ଦିର ତ ସମିଙ୍କର, ଠାକୁର ସମିସ୍କର। ମନ୍ଦିର ସେବା କରିବା ସମସ୍ତେ ଅଧିକାର ଅଛି, ଧୋଇବାର ବି ସମସ୍ତେ ଅଧିକାର ଅଛି। ଦିନେ ଆସି ଥରେ ଧୁଅ, ଦେଖିବ କେମିତି ଲାଗୁଛି। ଠାକୁରଙ୍କ ସେବା ଥରେ କର। ଆଉ ଭାଷା ପ୍ରୟୋଗ କରୁଛ ମନ୍ଦିରରେ, ନେତା ମନ୍ତ୍ରୀକି ଏଣ୍ଟ୍ରି କରୁଛ, ଲାଭ କ'ଣ? ଭଡ଼ୁଆ ମାନେ ନେତା ମନ୍ତ୍ରୀକି ଏଣ୍ଟ୍ରି କରନ୍ତି, ଭଡ଼ୁଆ ମାନେ, ଚୋର କୁତ୍ତା ମାନେ। ମନ୍ଦିରରେ ଯଦି ନେତା ମନ୍ତ୍ରୀ ଏଣ୍ଟ୍ରି କରିବ, ଗାଁରେ ମୋଡ଼ି ଦେଇ କୁକୁଡ଼ା ଭଳିଆ ଚିହ୍ନିନ ତ। କ'ଣ ଭାବୁଛ ବେ ଶଳା ସବୁ? ଗାଁରେ ନେତା ମନ୍ତ୍ରୀ ଏଣ୍ଟ୍ରି ଗାଁକୁ ବିଭ୍ରାଟ ସୃଷ୍ଟି କରିବ? ହାଁ, କ'ଣ ଭାବୁଛ? ଗାଁ ମନ୍ଦିର ଯଦି ଆଉ ଥରେ ମନ୍ଦିର ଉପରେ ଯଦି ଭାଷା ପ୍ରୟୋଗ କରିବ, କିଏ ଦେଖିବ ମୋତେ କ'ଣ କରାଯିବ ତାଙ୍କ ଅବସ୍ଥା। ମୋଡ଼ି ଦେବୁ କୁକୁଡ଼ା ଭଳିଆ ସିଧା।